କାହାର ପାଞ୍ଚ ଟଙ୍କା ମୁଁ ଆଣିନି ହେଲା, ମୁଁ କାହାର ପାଞ୍ଚ ଟଙ୍କା ଲୋକଙ୍କୁ ସାହାଯ୍ୟ ଗରମ କରିଛି, କାହାକୁ ସହଯୋଗ କରିନି। ଧରା ପଡିଲା ଖଗେଶ୍ୱରର ମିଛ। ଇଡି ହାତରେ ବ୍ୟାଙ୍କ ଟ୍ରାନ୍ଜାକ୍ସନ ତଥ୍ୟ। ଖଗେଶ୍ୱର ଅର୍ଚ୍ଚନା ଜଗବନ୍ଧୁଙ୍କ ଭିତରେ ହୋଇଛି 37 ଲକ୍ଷର କାରବାର। ନଜର ପକାନ୍ତୁ ଏ ତଥ୍ୟ ଉପରେ। ଖଗେଶ୍ୱର ଏବଂ ତା ମାଲିକାନାରେ ଥିବା ସୁପ୍ରିମ ଅଟୋମୋବାଇଲ ସହ 5 ଥର ଟଙ୍କା ଦେଣନେଣ କରିଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ତେବେ 5 ଥରରେ ପ୍ରାୟ 37 ଲକ୍ଷ ଟଙ୍କା କାରବାର ହୋଇଥିବା ବେଳେ ଦ୍ୱିତୀୟ ଟ୍ରାନ୍ଜାକ୍ସନରେ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଯାଇଛି ସର୍ବାଧିକ 22,60,000 ଟଙ୍କା। ଏତେ ଟଙ୍କାର ଟ୍ରାନ୍ଜାକ୍ସନ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ କାହିଁକି ହୋଇଥିଲା ତାହା ବାରମ୍ବାର ଜେରା ପରେ ବି ଖଗେଶ୍ୱର ମୁହଁ ଖୋଲୁନଥିବା ବେଳେ ଏହାର ସତ କାଢ଼ିବା ପାଇଁ ତୃତୀୟ ଥର ରିମାଣ୍ଡ ଆବେଦନ କରିଥିଲା ଇଡି। ଏଇଟା ଜିନିଷ ଅଛି କି ଏତେ ପଇସା ତ ଆସିଛି ଯେ କି କେଉଁଠି ଆସିଛି, ନିଶ୍ଚୟ ଏଇଟା ବ୍ଲାକ୍ ମନି, ଏଇଟା ଦୁମନ୍ତୁ ବ୍ଲାକ୍ ମନି। ବ୍ଲାକ୍ ମନି ହେଲେ ଇନକମ୍ ଟ୍ୟାକ୍ସ ତାକୁ ଟ୍ୟାକ୍ସ କରିପାରିବେ ଅନ୍ଡିକ୍ଲେୟର୍ଡ ଇନକମ୍ରେ, ପରନ୍ତୁ ଇଡି ଯେତେ ସମୟ ଆସିବ ସେ ପ୍ରୁଫ୍ କରିପାରିବ, ସାବ୍ୟସ୍ତ କରିପାରିବ କି ଏଇ ଯେଉଁ ପଇସା ବ୍ଲାକ୍ ମନି ଆସିଥିଲା ସେ ଏ ପଇସାକୁ ଗୋଟେ କମ୍ପାନୀ ଖୋଲିଛି, ସେଠି ଦେଖାଉଛି ଇନକମ୍ ହେଉଛି ଆଉ ସେ ଇନକମ୍କୁ ସେ ହ୍ୱାଇଟ୍ କରୁଛି। ସେପଟେ ହନିଟ୍ରାପ୍ ଲିଗ୍ରେ କାରବାର ହୋଇଥିବା ପ୍ରାୟ 2.5 କୋଟି ଟଙ୍କା ଟ୍ରାନ୍ଜାକ୍ସନର କୋହି ଖୋଲୁଛି ଇଡି। ମାମଲାରେ 2 ବ୍ୟବସାୟୀଙ୍କୁ ମାରାଥନ୍ ଜେରା ସରିଥିବା ବେଳେ ଏମାନଙ୍କ ଆକାଉଣ୍ଟରୁ ଟଙ୍କା କାହିଁକି ଆସିଥିଲା ତାହା ସସ୍ପେନ୍ସ ଘେରରେ। ତେବେ ବ୍ୟାଙ୍କ ଟ୍ରାନ୍ଜାକ୍ସନରେ ଆସିଥିବା ଟଙ୍କା କଳା ଏବଂ ଏହା ହନିଟ୍ରାପ୍ରେ ବ୍ଲାକ୍ମେଲ୍ ଜରିଆରେ ଆସୁଥିଲା ବୋଲି ପ୍ରମାଣିତ କରିବା ଇଡି ପାଇଁ ଚ୍ୟାଲେଞ୍ଜ ହେବ। ଅର୍ଚ୍ଚନା ନାୟକଙ୍କର ସମ୍ପତ୍ତି ତାଙ୍କର ଆୟଠାରୁ ବହୁତ ଅଧିକା, ଯେଉଁଟାକି ସୂଚାଉଛି ଯେ ସେ କିଛି ନା କିଛି ସୋର୍ସରୁ ପଇସା ପାଇଛନ୍ତି, ବା ଯଦି ଚେକ୍ରେ ପାଇନାହାନ୍ତି ବ୍ୟାଙ୍କ ଆକାଉଣ୍ଟରେ ପାଇନାହାନ୍ତି ତାହେଲେ ସେଗୁଡ଼ିକ କ୍ୟାସ୍ରେ ପାଇଥିବେ, ଏବଂ ଯଦି ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତା'ର ଏଭିଡେନ୍ସ ପାଏ ତାହେଲେ ସେଗୁଡ଼ିକ ଭେରିଫିକେସନ୍ କରିବେ, ଇନ୍ଭେଷ୍ଟିଗେଟ୍ କରିବେ, ଏବଂ ସେଥିପାଇଁ ଯେଉଁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ସେଇ ଲୋକଙ୍କ ପାଖକୁ ଇଣ୍ଟରୋଗେଟ୍ କରିବ। ଆସନ୍ତା 30ରେ ନାଗ ଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବାକୁ ଇଡି ଯୋଜନା ରଖିଥିବା ବେଳେ ଏମାନଙ୍କ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ପ୍ରଶ୍ନ ଖସଡ଼ା। ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ଘନିଷ୍ଠ ଚନ୍ଦନଠାରୁ ମିଳିଥିବା ତଥ୍ୟ ଆଧାରରେ ବ୍ଲାକ୍ମେଲ୍ ଦମ୍ପତିଙ୍କୁ ଜେରା। ତେବେ ଅଧିକ ତଦନ୍ତ ପାଇଁ ଖଗେଶ୍ୱରକୁ ଆଉଥରେ ରିମାଣ୍ଡରେ ଆଣି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ କରାଯାଇପାରେ ମୁହାଁମୁହିଁ ଜେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।